ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଜନ୍ମାଷ୍ଟମୀ ଠାରୁ ବଦଳିବାକୁ ଯାଉଅଛି। କାରଣ ଏହି ଜନ୍ମାଷ୍ଟମୀ ଠାରୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ସୂର୍ଯ୍ୟ ଏବଂ ବୁଧଙ୍କର ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି ଆପଣଙ୍କର ସପ୍ତମ ଭାବରେ, ଏବଂ ଗୁରୁ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ବୁଧ ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ ଏବଂ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି। ଶୁକ୍ର ଏବଂ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଏହି ଜନ୍ମାଷ୍ଟମୀ ଠାରୁ ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଜନ୍ମାଷ୍ଟମୀ ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଷଷ୍ଠରେ ଥିବାରୁ ଆପଣଙ୍କର ଟିକେ କରଜ ବଢ଼ିଯାଇଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆର୍ଥିକ ସମସ୍ୟା ଦେଖାଦେଉଥିଲା, ଧନ ଜନିତ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ୟଶେଷରେ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଅଟେ କି ସୂର୍ଯ୍ୟ ଏବଂ ବୁଧ ରାଶି ପରିବର୍ତ୍ତନ କରିବେ ଏବଂ ବୁଧ ମଧ୍ୟ ମାର୍ଗୀ ଅବସ୍ଥାକୁ ଆସିବେ, ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ ସପ୍ତମ ଭାବ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭାବ ହୋଇଥାଏ, ବୈବାହିକ ଜୀବନର ଭାବ ହୋଇଥାଏ। ତ ଏହି ଜନ୍ମାଷ୍ଟମୀ ପରେ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖିବାକୁ ମିଳିବ। ପୂର୍ବ ଅପେକ୍ଷା ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଗ୍ରୋଥ୍ ହେବାକୁ ଲାଗିବ। ଆପଣ ନିଜେ ଦେଖିବେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି, କଷ୍ଟମର ବଢ଼ିପାରନ୍ତି। ଆପଣ କିଛି ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କେତୁ ଆପଣଙ୍କର ସପ୍ତମ ଭାବରେ ମଧ୍ୟ ଅଛନ୍ତି। ଆପଣ ଯଦି ବି ବ୍ୟାପାର ବାଣିଜ୍ୟ କରୁଛନ୍ତି, କାହା ଉପରେ ବି ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି। ଆପଣ କିଛି ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ କନଷ୍ଟ୍ରକ୍ସନର କାମ କରୁଛନ୍ତି, ଯେଉଁମାନେ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ଯେଉଁମାନେ beauty parlour, stationery shop, teaching ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ସେମାନଙ୍କର କାମରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଗୁରୁ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ତ୍ରିକୋଣରେ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ପଞ୍ଚମ ଭାବ ଆପଣଙ୍କର ଭଲ ପାଇବାର ଭାବ ହୋଇଥାଏ, ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ, ସନ୍ତାନର ଭାବ ହୋଇଥାଏ। ଗୁରୁ ଆପଣଙ୍କର ପଞ୍ଚମରେ ଥିବାରୁ ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନର କାମନା କରୁଥିଲେ, ସେମାନଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ। ସନ୍ତାନ ସୁଖ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଆପଣଙ୍କୁ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକବାଦୀ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଆପଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହିବ। ମିଳନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ବିବାହ ବୟସ ହୋଇଯାଇଥିଲେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମରେ ଅଛନ୍ତି, ଯିଏକି ପ୍ରେମର କାରକ ଗ୍ରହ। ତ ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ପ୍ରେମ ଜୀବନରେ ସୁଖର ଦିନ ଆରମ୍ଭ ହେବାକୁ ଯାଉଅଛି ଏବଂ ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ମଧ୍ୟ ହୋଇଥାଏ ଏବଂ ଗୁରୁ ମଧ୍ୟ ଜ୍ଞାନର କାରକ ଗ୍ରହ। ତ ଶିକ୍ଷା କ୍ଷେତ୍ରରେ ଏହି ଜନ୍ମାଷ୍ଟମୀ ପରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କିଛି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ଏହି ଜନ୍ମାଷ୍ଟମୀ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଖାସ୍ କରି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ପରୀକ୍ଷା ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ କୌଣସି ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ମଧ୍ୟ ଆଡ଼ମିସନ୍ ନେଇପାରନ୍ତି। ଆପଣଙ୍କର ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଆପଣ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିବେ। ଦେଖନ୍ତୁ, ଭାଗ୍ୟ ଭାବର ଅଧିପତି ଗୁରୁଙ୍କ ସହିତ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆପଣ ନିଜେ ଦେଖିବେ ଆପଣଙ୍କୁ ଛୋଟ ଛୋଟ ପରିଶ୍ରମରେ ମଧ୍ୟ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଜିନିଷର କ୍ରୟ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ତ ସମସ୍ତ ଅଟକି ରହିଥିବା କାମ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଆପଣ କିଛି ଭୂମି, ପ୍ରପର୍ଟି, ଜମିବାଡ଼ି କିମ୍ବା ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ଆଦି କ୍ରୟ କରିପାରନ୍ତି। ଏବଂ ଆପଣଙ୍କର କର୍ମ ଭାବର ଅଧିପତି, କ୍ୟାରିୟର ଭାବର ଅଧିପତି ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ। ତ କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଏହା ସହିତ ଆପଣଙ୍କର ରାଶିରେ ଦୁଇଟି ରାଜଯୋଗର ନିର୍ମାଣ ମଧ୍ୟ ହେଉଅଛି। ଯେଉଁମାନେ ବି ପୂର୍ବରୁ ଚାକିରି କରିଛନ୍ତି ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନଙ୍କର ପାଖରେ କୌଣସି ବି ଚାକିରି ବାକିରି ନାହିଁ, ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳ ଏବେ ଅଷ୍ଟମ ଭାବରେ ଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ କାହା ସହିତ ଆପଣଙ୍କର ଆର୍ଗୁମେଣ୍ଟ ହୋଇପାରେ। ଆପଣଙ୍କର ଭିତରେ ଟିକେ କ୍ରୋଧ ବଢ଼ିପାରେ। ସେଥିପାଇଁ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁପ୍ତ ସ୍ଥାନରୁ ଧନ ମଧ୍ୟ ପ୍ରାପ୍ତି ହୋଇପାରିବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ ଏବଂ ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳ ହୋଇପାରିବେ। ଶନି ଆପଣଙ୍କର ଧନ ସ୍ଥାନରେ ବସି ଆପଣଙ୍କର ଧନକୁ ବଢ଼ାଉଛନ୍ତି, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବଢ଼ାଉଛନ୍ତି, ଫାଇନାନ୍ସିଆଲ ଗ୍ରୋଥ୍ ହେଉଛି। ଆପଣ ନିଜେ ଦେଖିବେ ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ଇନକମ୍ରେ ଟିକେ ବୃଦ୍ଧି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ସେମିତି ହୋଇପାରେ। ଗୁରୁ ଆପଣଙ୍କର ଲାଭ ସ୍ଥାନକୁ ଦେଖୁଥିବାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ରାହୁ ଆପଣଙ୍କର ପ୍ରଥମରେ ଥିବାରୁ ଆପଣ କିଛି ବଡ଼ କରିବାକୁ ଚେଷ୍ଟା କରିବେ ଏବଂ ସମାଜରେ ମଧ୍ୟ ନାମ ପ୍ରତିଷ୍ଠା ବଢ଼ାଇବାକୁ ଚେଷ୍ଟା କରିବେ। ପୂର୍ବରୁ ଯଦି ଆପଣ କିଛି ଋଣ ନେଇଥିଲେ, କରଜର ମାୟାଜାଲରେ ଫସି ଯାଇଥିଲେ, ତାହେଲେ ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଆପଣଙ୍କୁ କୌଣସି ଅଜଣା ଜାଗାରୁ ମଧ୍ୟ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଗୁରୁ ଆପଣଙ୍କର ପ୍ରଥମ ଭାବକୁ ଲଗ୍ନକୁ ଦେଖୁଥିବାରୁ ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ଜନ୍ମାଷ୍ଟମୀ ପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, କ୍ୟାରିୟର କ୍ଷେତ୍ର ହେଉ, ଭାଗ୍ୟ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।